ବାପ ଘରୁ ଏହି ଚାରୋଟି ଜିନିଷ କେବେ ବି ଶାଶୁ ଶ୍ୱଶୁର ଘରକୁ ଆଣନ୍ତୁ ନାହିଁ। ସାଙ୍ଗମାନେ ଆସନ୍ତୁ ଜାଣିବା କିଛି ଏମିତି ଜିନିଷ ବିଷୟରେ ଯାହାକୁ ଯଦି କୌଣସି ଝିଅ ନିଜ ବାପ ଘରୁ ଶାଶୁ ଘରକୁ କେବେ ବି ଆଣିଥାଏ ତାହେଲେ ତାହା ଘର ପରିବାର ନିଶ୍ଚିନ୍ତ ଅଭାବ ବରବାଦ ହେଇଯିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କିଛି ଏମିତି ଭୁଲ ବିଷୟରେ ଏବଂ ସେସବୁ ଯଦି ଆପଣଙ୍କ ଘରେ ଥିବା ତାହେଲେ ଆପଣଙ୍କୁ ତୁରନ୍ତ ସେ ଭୁଲକୁ ସୁଧାରି ନିଅନ୍ତୁ, ନହେଲେ ଆପଣ କାଙ୍ଗାଳ ହୋଇଯିବେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି ସୁଖ ଶାନ୍ତି ସବୁ ଆପଣଙ୍କ ଜୀବନରେ ରହୁ, ତାହେଲେ ଯଦି କଥାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଦରିଦ୍ରତା ଆସିବ ନାହିଁ। ନମ୍ବର 1, ସାଙ୍ଗମାନେ ଯଦି ଆପଣ ନିଜ ଶୋଇବା ଘରର କବାଟ ଆଡ଼କୁ ଗୋଡ଼ ବା ପାଦ କରି ଶୋଇଛନ୍ତି ତାହେଲେ ଏହା ବାସ୍ତୁ ହିସାବରେ ବିଲକୁଲ ଠିକ ନୁହେଁ। କଥାରେ ଅଛି ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। ନମ୍ବର 2, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆପଣଙ୍କ ଘରେ ଲାଗୁଥିବା ଘଣ୍ଟି ବା ଘଣ୍ଟାର ବାସ୍ତୁ ଅନୁସାରେ ବହୁତ ଅଧିକ ମହତ୍ତ୍ୱ ଅଛି। କେବେ ବି ତକିଆ କିମ୍ବା ମୁଣ୍ଡ ତଳେ ଘଡ଼ି ରଖି ଶୁଅନ୍ତୁ ନାହିଁ। ବେଡର ସାମ୍ନାରେ କିମ୍ବା ପଛରେ ଘଡ଼ି ଲଗାନ୍ତୁ ନାହିଁ, କାରଣ ଏହା ଦ୍ୱାରା ନକାରାତ୍ମକ ଶକ୍ତି ଭାବନା ମନୁଷ୍ୟର ଚିନ୍ତା ଚେତନାକୁ ଗ୍ରାସ କରିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ତାଙ୍କ ପାଖକୁ କେବେ ବି ଆସିବାକୁ ଭଲ ପାଆନ୍ତି ନାହିଁ। ନମ୍ବର 3, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଶୋଇଥିବା ବେଡରେ ସଦାବେଳେ ହାଲକା ରଙ୍ଗର ବେଡସିଟ୍ ତକିଆ ବ୍ୟବହାର କରିବା ଉଚିତ, କାରଣ ଏହା ଦ୍ୱାରା ବ୍ୟକ୍ତିର ମନୋଭାବନା ସବୁବେଳେ ଶାନ୍ତ ନିର୍ମଳ ରୁହେ। ଅତ୍ୟଧିକ ଗାଢ଼ ରଙ୍ଗର ବେଡସିଟ୍ ତକିଆ କେବେ ବି ବ୍ୟବହାର କରନ୍ତୁ ନାହିଁ। ନମ୍ବର 4, ଯଦି ଆପଣ ବେଡ ଉପରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ରଖୁଛନ୍ତି ତାହେଲେ ଏହା ବାସ୍ତୁ ଅନୁସାରେ ବିଲକୁଲ ଠିକ ନୁହେଁ। ଆପଣ ଯଦି ଶୋଇବା ସମୟରେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନିଜ ବେଡ ଉପରେ ରଖୁଛନ୍ତି, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ନମ୍ବର 5, ଆପଣଙ୍କ ଘରେ ଯଦି ପୂର୍ବରୁ କାହାର ମୃତ୍ୟୁ ହୋଇଯାଇଥାଏ, ଆପଣ ସାଧାରଣତଃ ତାଙ୍କର ଫଟୋ ଘରେ ଲଗାଇଛନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ ଯେତେବେଳେ ଆପଣ ଶୋଇଥିବା ଘରେ କିମ୍ବା ଠାକୁର ଘରେ ତାଙ୍କର ଫଟୋ ଲଗାନ୍ତୁ ନାହିଁ। ଏହାର ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କୁ ଘରକୁ ପ୍ରବେଶ କରନ୍ତି ନାହିଁ। ନମ୍ବର 6, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ନିଜର ପୁରା ଘର କିମ୍ବା ଶୋଇବା ଘରେ କେବେ ବି ମାଂସାହାରୀ ଜୀବ ଫଟୋ ଲଗାଇବା ଉଚିତ ନୁହେଁ ଏବଂ କୌଣସି ଶୁଦ୍ଧର ଫଟୋ ବି ଲଗାଇବା ନାହିଁ। ଏମିତି କଲେ ଆପଣଙ୍କ ଘରେ ସର୍ବଦା କଳି ଝଗଡ଼ା ଶାନ୍ତି ଲାଗି ରହିଥାଏ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି ଯାହାକୁ ଗୋଟିଏ ଝିଅ ତା ବାପ ଘରୁ କେବେ ବି ଆଣିବା ଉଚିତ ନୁହେଁ, ନଚେତ୍ ତା ସ୍ୱାମୀର ସର୍ବନାଶର କାରଣ ସେହି ହୋଇଯିବ। ଏହି ତା ସ୍ୱାମୀ କାଙ୍ଗାଳ ହୋଇଯାଇଥାଏ। ଝିଅମାନଙ୍କ ପାଇଁ ସବୁ ବାପା ମାଙ୍କ ସ୍ୱପ୍ନ ଥାଏ କି ତାକୁ ଏକ ଭଲ ଶାଶୁଘର ଏବଂ ଭଲ ସ୍ୱାମୀଟିଏ ମିଳୁ। ଶାଶୁଘରେ ତାଙ୍କ ଝିଅକୁ ମାନ ସମ୍ମାନ ମିଳିବା ସହିତ ସୁଖ ସୁବିଧା ସବୁ କିଛି ମିଳୁ, କିନ୍ତୁ ବହୁତ ଥର ବାପା ମା ତାଙ୍କ ଅଜାଣତରେ କିଛି ଏମିତି ଭୁଲ କରି ବସନ୍ତି, ଯେଉଁଥିପାଇଁ ତାଙ୍କ ଝିଅକୁ ଜୀବନ ସାରା ତା ଶାଶୁଘରେ ଦୁଃଖ କଷ୍ଟ କରି ସହିବାକୁ ପଡ଼ିଥାଏ। ଝିଅକୁ ଦିଆଯାଇଥିବା କିଛି ଜିନିଷ ପାଇଁ ତା ଜୀବନରେ ସୁଖ ବଦଳରେ ଦୁଃଖ ଆସିଥାଏ। ଆସନ୍ତୁ ଜାଣିବା ଝିଅକୁ ଭୁଲରେ ବି କେଉଁ ଜିନିଷ ଦେବା ଉଚିତ ନୁହେଁ। ନମ୍ବର 1, ଝିଅକୁ କେବେ ବି ଲଙ୍କା ଦିଅନ୍ତୁ ନାହିଁ, ଏହା ତାର ବୈବାହିକ ଜୀବନରେ ପ୍ରଭାବ ପକାଇଥାଏ। କଥାରେ ଅଛି ଝିଅ ସାଥିରେ ଲଙ୍କା ଦେଲେ ତାର ଏବଂ ତା ସ୍ୱାମୀର ସମ୍ପର୍କ ତିରସ୍ତା ଆସିଥାଏ। ତେଣୁ ଝିଅକୁ ଶାଶୁଘରକୁ ପଠାଇଲା ବେଳେ ଫଳ ଏବଂ ମିଠା ଦିଅନ୍ତୁ, ଏହା ଶୁଭ ହୋଇଥାଏ। ନମ୍ବର 2, ଲୋକମାନେ ଝିଅକୁ ଶାଶୁଘରକୁ ବିଦାୟ କଲା ବେଳେ ଲୁଚା ଦେଇଥାନ୍ତି, କିନ୍ତୁ ଏମିତି କେବେ ବି କରନ୍ତୁ ନାହିଁ। ଲୁଚା ଦେବାର ଅର୍ଥ ହେଉଛି କି ଶାଶୁଘରର ଜିନିଷ ଅଲଗା ଲୁଚା
ଲୁଚା କରେଇ ଦେଇଥାଏ। ଆପଣ ଲୁଚା ଜାଗାରେ ଘର ସଜେଇବା ପାଇଁ କିଛି ସୁନ୍ଦର ଜିନିଷ ଦେଇପାରିବେ। ନମ୍ବର 3, ଝିଅକୁ କେବେ ବି ବେଶୀ ଧାର ଥିବା ଜିନିଷ ଦିଅନ୍ତୁ ନାହିଁ। ତାହାର ଅର୍ଥ ହେଉଛି କିଛି ଆପଣ ତାଙ୍କୁ ତାର ଶାଶୁଘରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଅଟକାଉଛନ୍ତି, ଯେଉଁଥିପାଇଁ ସେ ତାର ଶାଶୁଘରେ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ହୋଇ ରହିଥାଏ। ସେଥିପାଇଁ ତାକୁ ଏମିତି କିଛି ସୁଗନ୍ଧ ଜିନିଷ ଦିଅନ୍ତୁ ଯାହାକୁ ନେଇ ସେ ତା ଶାଶୁଘରରେ ସମସ୍ତଙ୍କର ପ୍ରିୟ ହୋଇପାରିବ। ନମ୍ବର 4, ଝିଅ ଗଲାବେଳେ ତାକୁ କଦାପି ଖଟା କିମ୍ବା ଆଚାର ଦିଅନ୍ତୁ ନାହିଁ। ଏହାକୁ ଦେଲେ ତାର ସବୁ ସମ୍ପର୍କରେ ଖଟା ଆସିଥାଏ। ଯେତେବେଳେ କି ଆପଣ ଖାଇବା ପିଇବାର ସବୁ ଜିନିଷ ଦେଇପାରିବା, କିନ୍ତୁ ଖଟା କିମ୍ବା ଆଚାର ନୁହେଁ। ସବୁ ବାପା ମାଙ୍କୁ ଅନୁରୋଧ, ଝିଅକୁ ଶାଶୁଘରକୁ ବିଦାୟ କଲାବେଳେ ଏହି ସବୁ ଜିନିଷ ଦିଅନ୍ତୁ ନାହିଁ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।